ବର୍ଷ ଭଳି ଏଥିରେ କିଛି ନୂତନତ୍ୱ ନିଶ୍ଚିତ ଭାବେ ରହିଥାଏ। ଏ ବର୍ଷ ବି ନୂତନତ୍ୱ ରହିଛି। ଆପଣ ଦେଖୁଛନ୍ତି ମୃଦଙ୍ଗ ମାଦଳର ସେପ୍କୁ ନେଇକି ତରଣ କରାଯାଇଛି, ଭାରି ଚିତ୍ତାକର୍ଷକ ହେଇଛି, ଲୋକମାନେ ମଧ୍ୟ ଇଏ କରୁଛନ୍ତି। ସବୁଠୁ ସୁଖର ବିଷୟ ହେଲା, ମୁଁ ଯେଉଁ ସମୟରେ ଭିତରକୁ ଇନ୍ କଲି ସେତେବେଳେ ମାନେ ବାବାଙ୍କର ହୋମ ଚାଲିଥିଲା, ତାକୁ ଦେଖିବାର ସୁଯୋଗ ପାଇଲି। ଭକ୍ତମାନଙ୍କର ମେଳି ଅଛି, ଆଉ ଏଠିକି ଆସିଲା ମାନେ ଗୋଟେ ଭଗବାନ ଅଛନ୍ତି ବୋଲି, ଗଣେଶ ବାବା ଅଛନ୍ତି ବୋଲି ନିଶ୍ଚିତ ଭାବେ ବିଦ୍ୟମାନ ହୁଏ। ପ୍ରତ୍ୟେକ ଲୋକ ଏହାକୁ ହୃଦୟଙ୍ଗମ କରୁଥିଲେ। ରୁଦ୍ରାକ୍ଷରେ ତିଆରି ହେଇଛି ତ ଶୁଣିଲି, ତେବେ ଯଦି ବାସ୍ତବିକ ପ୍ରକୃତରେ ସତରେ ରୁଦ୍ରାକ୍ଷରେ ତିଆରି ହେଇଥାଏ, ଏଇଟା ଦୁଇଟା ଦିଗ ପାଇଁ ବହୁତ ଭଲ। ମୂର୍ତ୍ତି ବିସର୍ଜନ ସମୟରେ ଏହା କଦାପି ପଲ୍ୟୁସନ୍ କରିବ ନାହିଁ ୱାଟର୍ ବଡ଼ିରେ, ଯାହା ଗୋଟେ ନିଶ୍ଚିତ ଭାବେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଦେଖନ୍ତୁ, ଏ ହେଉଛି ଆମର ଫ୍ରେଣ୍ଡସ୍ ୟୁନିୟନ୍ କ୍ଲବ୍ ତରଫରୁ ଏ ମେଳାର ସବୁ ଆୟୋଜନ କରାହେଇଛି। ଏ ମେଳା ହେଉଛି 17 ବର୍ଷର ମେଳା ଆଜ୍ଞା। ଆମେ 700 ଟଙ୍କାରୁ ପୂଜା ଆରମ୍ଭ କରିଥିଲୁ, ଆଜି ଏତିକି ବଡ଼ ମେଳା କରିପାରୁଛୁ। ଏହା ଉତ୍ତର ଓଡ଼ିଶାର ସର୍ବବୃହତ ଗଣେଶ ପୂଜା ମେଳା ହିସାବରେ ବର୍ତ୍ତମାନ ନାଁ କରିଛି। ଯେଉଁ ମୋ ପଛପଟେ ଯେଉଁ ତୋରଣ ଆପଣ ଦେଖୁଛନ୍ତି, ଏହା 27ଟି ମୃଦଙ୍ଗରେ ତିଆରି। ଆମେ ଏଇଟା କେଉଁଠିକାର ତ ଜାଣିନୁ, ଆମେ ନେଟ୍ରୁ ସର୍ଚ୍ଚ କରିକି ଏଟାକୁ ପାଇଥିଲୁ, ଆମକୁ ଭଲ ଲାଗିଲା। ଆମେ ତାକୁ ଯାଇ ଯେଉଁ ବାରିପଦାରେ ସାଇଟ୍ ଏଣ୍ଡ ହାଉସ୍ ଅଛି, ତାଙ୍କ ମାଲିକ ସହିତ କଥା ହେଲୁ। ସିଏ ପଶ୍ଚିମବଙ୍ଗରୁ ଏଇଟା କାରିଗର ମଗେଇକି ଦୀର୍ଘ 2 ମାସ ହେଲା ଧରି ଏଟାକୁ ଆମକୁ କରିକି ପୂର୍ଣ୍ଣାଙ୍ଗ କରିକି ଦେଇଛନ୍ତି। ଏବଂ ତା ସହିତ ଯେଉଁ ଆପଣ ମୂର୍ତ୍ତି କଥା ପଚାରୁଛନ୍ତି, ଆମର 50,000ରୁ ଅଧିକ ମୂର୍ତ୍ତିରେ ଏହା ନିର୍ମିତ ହୋଇଛି। ଦେଖନ୍ତୁ, ଯେତେବେଳେ ଆମେ ଭକ୍ତଙ୍କ ଭାବକୁ ନେଇକି ଯେତେବେଳେ ଆମେ କାର୍ଯ୍ୟକ୍ରମ କରିଥାଉ, ଆମେ ଚାହୁଁ କେମିତି ଭକ୍ତ ଏଠିକୁ ଆସିବେ ଆକୃଷ୍ଟ ହୋଇ। ଯେମିତି ଗତ ବର୍ଷ ଆମେ କାଚ ଆଲିରେ କରିଥିଲୁ, ସେମିତି ଏ ବର୍ଷ ଟିକେ ଉନ୍ନତ ଚିନ୍ତା କରି ଆମେ କେମିତି ରୁଦ୍ରାକ୍ଷର କରିବୁ ସେଇଟା ଭାବିଲୁ। ଏବଂ ଏହା ମଧ୍ୟ ୱେଷ୍ଟ ବେଙ୍ଗଲର କାରିଗର ଆସି କରିଛନ୍ତି, 7-8 ଜଣ କାରିଗର ମାସେ ପାଖାପାଖି ଲାଗିଛି କରିକି ଦେଇଛନ୍ତି, ଯାହା ଦେଖୁଛନ୍ତି ଆପଣଙ୍କ ସାମ୍ନାରେ ଆଜି ଯେଉଁ ଆମର ଗଣେଶଙ୍କ ମୂର୍ତ୍ତି। ତା ସହିତ ଆମର ଯେଉଁ ଆପଣ ଦେଖୁଛନ୍ତି 8 ଦିନର କଲଚରାଲ ପ୍ରୋଗ୍ରାମ ଅଛି, 10 ଦିନର ମେଳା ଅଛି। ମୟୂରଭଞ୍ଜର ପାରମ୍ପରିକ ଖାଦ୍ୟ ସହିତ ମୀନା ବଜାର, ପିଲାମାନଙ୍କର ଦୋଳି, ତାଙ୍କର ମନୋରଞ୍ଜନର ସବୁ କାର୍ଯ୍ୟକ୍ରମ, ଏବଂ ଯେଉଁ ପେଣ୍ଡେଲରେ ଆମର ହେବାକୁ ଯାଉଛି ଆମର ବୃଦ୍ଧ ଲୋକଙ୍କ ପାଇଁ ଯେଉଁ ପ୍ରବଚନ ରହିଛି, କୁନି କୁନି ପିଲାମାନଙ୍କ ପାଇଁ ମ୍ୟୁଜିକ୍ ସୋ ରହିଛି, ଗୋଟେ ଜାତୀୟ ସ୍ତରୀୟ 4 ଦିନର ଡ୍ୟାନ୍ସ କମ୍ପିଟିସନ୍ ମଧ୍ୟ ରହୁଛି ଜାତୀୟ ସ୍ତରର, ଏବଂ ଓଡ଼ିଶାର ଯେଉଁ ଆମର ସୁନାମଧନ୍ୟ କଣ୍ଠଶିଳ୍ପୀ ମାନେ ତାଙ୍କ ଦ୍ୱାରା ମେଲୋଡି ପ୍ରୋଗ୍ରାମ ବି ରହୁଛି। ତେଣୁ ଆମେ ସବୁ ବର୍ଗର ଲୋକଙ୍କୁ, ସବୁ ଭକ୍ତଙ୍କୁ କେମିତି ଏଟାକୁ ଆଣିପାରିବା,
সেই হিসাবে আমি মেলাকে আয়োজন করছু এবং যেমনি আপনার মাধ্যমে আর গোটে কথা মধ্যে কইব যেতে লোক সমাগম হবে যেতে লোক আমার পাখি আসবে আমি সেতে আহরি দিনকু দিন উৎসাহিত হবু কেমন ভক্ত মানুষ আহরি অধিকার দিয়েপারি এবং লাস্টে গোটে কথা কইবি এ আমার যে আমার রয়েছে মহারাষ্ট্র পূজা বিধি অনুসারে চালিছি পাঁচ দিন ধর আমার পূজা চালিব যেমনি সকাল ভোগ মধ্যাহ্ন ভোগ সন্ধ্যা ভোগ সবু যেমনি হচ্ছে সেই পারম্পরিক চলিব এবং পাঁচ দিন যাক আরতি পরে ভক্ত মানুষ আমার এটি অন্নদানের ব্যবস্থা করা হয়েছে।